କିଣିପାରିବେ। 40 ଟଙ୍କା କିଲୋ। ତ ଫାଇନାଲି ଆମେ ବାଲେଶ୍ୱର ଏଣ୍ଟ୍ରି କଲେ। ସାଙ୍ଗମାନେ ଆଜି ଆମେ ଯାଉଛୁ ବାଲେଶ୍ୱର। ଟିକେ ବହୁତ ଦିନ ହେଲାଣି ଆମେ ବାଲେଶ୍ୱର ବୁଲି ନଥିଲୁ। ତ ଆଜି ଆମେ ବର୍ତ୍ତମାନ ଏବେ ଆମେ ଅଛୁ ଫୁଲାଡ଼ିରେ। ଗାଡ଼ି ଆମେ ବାଲେଶ୍ୱରକୁ ଏଣ୍ଟ୍ରି କରିବୁ। ତ ଫୁଲାଡ଼ିରେ ଦେଇକି ଯେଉଁ ରାସ୍ତାଟା ଅଛି ଆମର ବାଲେଶ୍ୱରକୁ ଯିବା ପାଇଁ, ସେଇଠି ଆମେ ବର୍ତ୍ତମାନ ଯାଉଛୁ। ତାପରେ ଏବେ ଆପଣ ଦେଖିବେ ଫୁଲାଡ଼ିରେ ଛୋଟ ମାର୍କେଟିଂ, ଯାହାକି ମୋତେ ତ ବହୁତ ଭଲ ଲାଗେ। ଆଉ ସନ୍ଧ୍ୟାବେଳେ ବି ଦୋକାନ ବହୁତ ବସେ। ଆମ ଫୁଚକା ମାର୍କେଟରେ ରାଇଟ୍ ସାଇଡ୍ ଗୋଟେ ହାଟ ବି ବସେ। ହାଟ ଏଇଟା ହଁ, ଏଇଟା କେବେ କିନ୍ତୁ ବସେ ଆମେ ତ ଜାଣିନୁ। ତଥାପି ବୋଧେ ଆଜି ବସେ ବୋଧେ, ଯାହା ବି ଆପଣମାନେ କୁହନ୍ତୁ କେବେ ବସେ, କିନ୍ତୁ ଆମେ ତ ଜାଣିନୁ। ଇଏ ହେଉଛି ମାର୍କେଟ। ବନ୍ୟା ଯୋଗୁଁ ଯେଉଁ ହେଇଥିଲା ପାଣି, ବନ୍ୟା ଯୋଗୁଁ ପୁରା ଗୁଳିଆ ପାଣି ହେଇଥିଲା। ତଳେ ଏପଟେ ମାନେ ବସ୍ ମାନେ ବଡ଼ ଗାଡ଼ି ଛାଡ଼ୁନଥିଲେ ହେଲା, ବଡ଼ ଗାଡ଼ି ଛାଡ଼ୁନଥିଲେ। ଏବେ ଏଇ ରିପେୟାର କଲା ପରେ ତାପରେ ଏପଟେ ଛାଡ଼ୁଥିଲେ, ନହେଲେ ଛାଡ଼ୁନଥିଲେ ଆଗ। ଏଇଟା ବୁଢ଼ା ବଳଙ୍ଗ ନଦୀ ଆମର ବ୍ରିଜ୍ ଥିଲା ନା, ଏଇଟା ସେ ନୁଣିଆ ଯୋଡ଼ି ପୁଲ କରିକି ଅଛି। ଏଟା ବି ପୁଲର ବହୁତ ମାନେ କଣ୍ଡିସନ୍ ବହୁତ ଖରାପ ହେଇଗଲା। ବର୍ତ୍ତମାନ ଏଇ ବ୍ରିଜଟା ଏବେ ନୂଆ କାମ ଚାଲିଛି। ସେଥିପାଇଁ ଟ୍ରାଫିକ୍ ବାଲେଶ୍ୱର ବର୍ତ୍ତମାନ ଏତେ ଗରମ କାହିଁ ଜଣାପଡ଼ୁନି, ବହୁତ ଗରମ। ଏଇଠି ଆଗକୁ ଯିବା, ଆଗକୁ ଗଲେ ଏଇଠି ଆମର ଗୋଟେ ଥିଏଟର୍ ଅଛି, ଆପଣମାନଙ୍କୁ ଦେଖେଇବୁ। ବହୁତ ପୁରୁଣା ଥିଏଟର୍, ଓଡ଼ିଏନ୍ ସିନେମା ଥିଏଟର୍। ଆମେ ଯେଉଁ ଓଡ଼ିଏନ୍ ଆପଣମାନେ ଶୁଣିଥିବେ, ଏଇଠି ଆଗରେ ଅଛି। ଦେଖିବା ପାଇଁ ଆମେ ଚାହିଁବୁ। डेली मार्केट बोलते डेली मार्केट। तो यहाँ हूँ आमर बालेश्वर ओवरब्रिज तले आप सब जिनसर सस्ता सुलभ मूल्य किणी पारे जब आप आसतु। फाइनाली आम जीवु आम जे साइड भी जाऊँ तो बर्तमान आम देखा बस स्टाण बालेश्वर बस स्टाण तो आम देखा आप देखुए बालेश्वर बस स्टाण मैंने बहुत सुधार आसुची बालेश्वर बस स्टाण। बालेश्वर बस स्टाण बालेश्वर रही पाठ पढ़ुଥିଲି ସେତେବେଳେ ବାଲେଶ୍ୱର ରୋଡ଼ ଆଉ ସବୁ ଦୋକାନବାଡ଼ି ମାନେ କିଛି ମାନେ ବହୁତ କମ୍ ଥିଲା। ଆପଣମାନେ ଜାଣୁଥିବେ କି ଦିନକୁ ଦିନ ବହୁତ ଡେଭଲପ୍ ହେଉଛି। ସେମିତି ରୋଡ଼ ବି ମାନେ ଏମିତି ଥିଲା କି ସିଙ୍ଗଲ ୱେ ଥିଲା। ଏତେ ଖରାପ ରାସ୍ତା ଥିଲା କି ମୁଁ ଏପଟେ ମାନେ ଡେଲି ଯିବା ଆସିବା କରୁଥିଲି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଏବେ ବାଲେଶ୍ୱର ଯଦି ଆମର ଡେଭଲପ୍
ବହୁତ ହିଁ ଯେକୌଣସି ଆମେ କଳନା ବି କରିପାରିବା। चला फाइनाली आज बालेश्वर विजिट ପରେ ଆମେ ଏବେ ଘରକୁ ଫେରୁଛୁ। ତ चालीस किलो